ବସିବନି ଏଗୋ ଯେ ସାଇଡ୍ରେ ଇଏ ହବ କଭର କରିଦିଅ ଏପଟେ ବୋଉ ଯାଉନ ଆଉ ଚିଠି ଠିଆ ହବ ସେ କଭର କରିଦିଅ ସେଇଟା ବୋଉ ଏପଟେ ଆସ ନାଇଁ ନାଇଁ ଏଇ ଦିନ ଅନ୍ଧାର ତ ମୋ ଦେଖାଉନି ହଁ ଫୁଙ୍କୁନ ହାପି ବର୍ଥଡେ ଟୁ ୟୁ ହାପି ବର୍ଥଡେ ଟୁ ୟୁ ହାପି ବର୍ଥଡେ ଟୁ ୟୁ ଡିଜା ହାପି ବର୍ଥଡେ ଟୁ ୟୁ ଡିଜା ହାପି ବର୍ଥଡେ ପ୍ରଜ୍ଞା ନାଇଁ ନାଇଁ ମୁଁ ତାକୁ ଖାଇବି ଆଉ ମା ଲାଷ୍ଟରେ ଖାଇବେ ଆଉ ଚୁଣ୍ଡିଆ ତୁ ଠିଆ ହଉନୁ ତୋର ଗୋଟେ ଫୁଲ ଫଟୋରେ ଆସିବ ଠିଆ ଅଛୁ ମୋର ତମେ କେମିତିଆ ଛୁରୀ ଦେଇଛି ସେଟା ମୁଁ ତ ଟାଙ୍ଗିଆରେ କାଟି ଦେଇଥାନ୍ତି ଏ କଟୁରୀ ଆଣିନେବେ କିଏ କଟା ହବ ବାବୁ ଦେ ଇଏ କ'ଣ ସାର୍ ତଳୁ ପୁରା କାଟୁନୁ ଉପରୁ ଖାଲି କାଟୁଛି ବାବୁ ଦିଅ ବାବୁକୁ ଦେ ବାବୁ ଖାଇନି ଦେ ଛୁଆ ଦେ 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 ଜଲ୍ଦି ଦେ ଆଗେ ତାକୁ ହଁ ବାବୁ ଗୋଟେ ବଡ଼ ଖଣ୍ଡ ଦେ ଆସିସ କି ବଡ଼ ଖଣ୍ଡ ଫ୍ୟାନ୍ଟା ଚଲେଇବ ଏମିତି ହାତ ପୁରେଇ ସେଠି ଆଟିକି ରହିଛନ୍ତି ଯେ ତମ ଛିଡ଼ା ହଉନ ସେଠି କଣ ସବୁ ନଇକି ରହିଛ ସେଠି କଣ ଏମିତି କଣ ସେଠି ତୋ ହାତରେ ଜାଗା ଅଛି ନା ପୂଜା ମତେ କ୍ୟାମେରା ବାଲାକୁ ନଦେଲେ ତମର ଫଟୋ ଭିଡ଼ିଓ କାଟିଦେବି